ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ତ କହିଥିଲି ମୋର ଦଶହରା କ୍ରିୟା ଚାଲିଥିଲା ବୋଲି। ଏବେ ଦେଖନ୍ତୁ ଏକାଦଶ କ୍ରିୟା ଚାଲିଛି। ଆଜିଠୁ ଆମର ଏକାଦଶ କ୍ରମ ଚାଲିଛି। ମୋ ଜେଜେମା ତ କହିଥିଲି, ଜାଣିଥିବେ ଶୁଣିଥିବେ, କହିଥିଲି ମୋ ଜେଜେମାଙ୍କର ଏକାଦଶ ଅଛି ବୋଲି। ସେଥିପାଇଁ ଏସବୁ କାମ ଚାଲିଛି। ଦେଖନ୍ତୁ ଏଠି ଆମର ଘିଅ, ମହୁ, ଚନ୍ଦୁକ ପାଣି ଏମିତି ସବୁ କୁହନ୍ତି ଆଉ ଏମିତି ଛିଞ୍ଚାଯାଏ। ଅରୁଆ ଚାଉଳ ଛିଞ୍ଚାଯାଏ। ଛିଞ୍ଚି ସାରିଲା ପରେ ଯାଇକି ଆମେ ଶୋଧିବୁ। ସେଥିପାଇଁ ନନା କହିଲେ ସମସ୍ତେ ପୂର୍ବକୁ ମୁହଁ କରି ବସିଯାଅ। ସବୁ ବସିଗଲେ ଲାଇନ୍ ଲାଗିକି। ମୁଁ ବି ଏଠି ବସିଯାଇଛି। ଆପଣମାନଙ୍କର ସେଇପଟେ କେମିତି ହୁଏ କହିବେ କମେଣ୍ଟ କରିକି। ଆମର ତ ଏପଟେ ଏମିତି ହୁଏ ଏକାଦଶ କର୍ମ। ଆପଣଙ୍କର କେଉଁ ପଟେ କେମିତି ହୁଏ କମେଣ୍ଟ କରି କହିବା। ଦେଖନ୍ତୁ ଏଠି ଘିଅ, ମହୁ, ଚନ୍ଦୁକ ପାଣି, ଚାନ୍ଦୁକ, ଘିଅ ମହୁ ରଖାଯାଇଛି, ଚାନ୍ଦୁକ ପାଣି ରଖାଯାଇଛି। ଏଠି ବି ଖାଇବା ଷ୍ଟାର୍ଟ ହେଇଗଲାଣି ଦ୍ୱିପହର ପାଇଁ। ଖାଉଥିଲି ସବୁ ବସିକି। ରୋଷେଇ ବି ଚାଲିଛି। ରାତିକା ପାଇଁ ରୋଷେଇ ଚାଲିଛି। ତାପରେ ମୁଁ ଟିକେ ପୁଣି ଆମ ଘର ଆଡ଼େ ବୁଲି ଆସିଲି। ଘରେ ବୁଲି ଆସିକି ତାପରେ ଆଉ ଥରେ ଆସିଲି ସନ୍ଧ୍ୟାବେଳେ। ଦେଖନ୍ତୁ ସନ୍ଧ୍ୟାବେଳେ ସେଇ କୀର୍ତ୍ତନ ଚାଲିଛି। ସେଇ କୀର୍ତ୍ତନ ସରିଲା ପରେ ମୁଁ ଭିତରକୁ ଚାଲିଲି। ଭିତରକୁ ଯାଇ ଦେଖିଲି ମୋ ଜେଜେମାଙ୍କ ଫଟୋ। ମୋ ଜେଜେମାଙ୍କୁ ପ୍ରଣାମ ଟିକେ କରିଦେଲି। ତାପରେ ଚାଲିଗଲି ଭିତରକୁ। ଖିଆପିଆ ଚାଲିଥିଲା। ଖିଆପିଆ ଚାଲିଛି, କ'ଣ ଆଉ କରିବି, ଖିଆପିଆ ବି ଚାଲିଛି। ମୁଁ ବି ଏଠି ଟିକେ ଖାଇଦେଲି, ଭୋକ ଲାଗିଲା। ଖାଇସାରିଲା ପରେ ଦେଖନ୍ତୁ ସମସ୍ତେ ଲାଇନ୍ ଧରିକି ଠିଆ ହୋଇଛନ୍ତି। ବଫେ କରାହେଇଥିଲା ନା, ସେଥିପାଇଁ ଏତେ ଭିଡ଼। ସବୁ ଲାଇନ୍ ଧରି ଠିଆ ହେଇକି ଖାଉଛନ୍ତି, ବସୁଛନ୍ତି। ସେଥିପାଇଁ ଏତେ ଭିଡ଼ ହେଇଛନ୍ତି। କ'ଣ କରିବା, ଜାଗା ଟିକେ ସର୍ଟ ତ, ସେଥିପାଇଁ ଆଉ। ତାପରେ ଆମେ ସମସ୍ତେ ଖାଇଦେଲୁ। ଖାଇସାରିଲା ପରକୁ ବାହାରିଲୁ। ଆପଣମାନେ ଦୟାକରି ମୋ ଚ୍ୟାନେଲକୁ କମେଣ୍ଟ କରି, ଲାଇକ୍ କରି, ସବସ୍କ୍ରାଇବ୍ କରିବେ। ରହିଲି। ଜୟ ଜଗନ୍ନାଥ।